ଜମି ମାଲିକଙ୍କୁ ମଣାନ୍ତକ ଆକ୍ରମଣ ଥାନାର ଆଶ୍ରୟ ନେଲେ ପରିବାର ଲୋକେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା ସୂଚନା ଅନୁସାରେ ଅମିଲା ମଣ୍ଡଲ ନିଜର ଦୁଇ ପୁଅକୁ ନ ଜଣାଇ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଛନ୍ତି ଯାହାକୁ ନେଇ ଅମିଲାଙ୍କ ଦୁଇ ପୁଅ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଗତକାଲି ବ୍ୟବସାୟୀ ଜଣକ ଜମିରେ ଜେସିପି ଲଗାଇ କାର୍ଯ୍ୟ କରୁଥିବା ବେଳେ ଅମିଲାଙ୍କ ଦୁଇ ପୁଅ ବିରୋଧ କରିଥିଲେ ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ପରେ ଦୁଇ ଭାଇ ଡାବଗାଁ ଥାନାରେ ଏତଲା ଦେଇଛନ୍ତି କିନ୍ତୁ ଡାବୁଗାଁ ଥାନା ଏତଲା ପାଇବା ପରେ ଘଟଣା ଘଟଣାସ୍ଥଳକୁ ନଯାଇ ତଦନ୍ତ କରି ଚୁପ୍ ରହିଥିବା ଅଭିଯୋଗ ହୋଇଛି ଆମର ବାପାଙ୍କର ପୂର୍ବ ସରକାରୀ ଦେଇଥିବା ଜମି ଛଅ ଏକର ସତେଇଶ ସେଣ୍ଟ ଜମି ଥିଲା ସେ ଜମି ମଧ୍ୟରେ ଆମ ବାପା ମରିଗଲା ପରେ ଆମ ମା ତା ନାଁରେ ପଟା କରି ନେଇଥିଲେ ଆମ ଅଜଣତାରେ ଆଉ ସେ ବର୍ତ୍ତମାନ ସେ ସେହି ଜମି ଭିତରୁ ପଚାଶ ସେଣ୍ଟ ଜମି ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି ଆଉ ସେ ଯିଏ କିଣିଛନ୍ତି ସେ ହେଉଛି ଚିତ୍ତରଞ୍ଜନ ଢାଲି आम मायस हो पचास रुपे तर मनसिक सन्तुलन ठिक नै तपाईँको पैसापत्री पचास सेन्ट पटा पटाकरी नै आम दुई भाई आम फ्यामिली कि जाने से पटा सि जबरदल गरेको आम पाखेर आसु आमे जाने सिभ सुट सुट से सिभल सुट उप পুলিচ বা বা আমু ধমকৌ বাৰম্বাৰ ঘৰক আছোঁ টৰ কৰবাৰে জমি পাখে যায়কি মনা কৰোঁ এই আছো ন বাকী মাৰ ধৰ কৰোঁ আৰু পুলিচবি আমাক ডাকিকি ধমকৌ